ଏବେ ସିद्धେଶ୍ୱର ଧାମ ଯାଉଛୁ। ମାମା ଶିବ ମନ୍ଦିର ଯିବା? ଶିବ ମନ୍ଦିର ନ ଗଲେ ବାଡେଇବେ ଲୋକ। ଚାଲ ଦେଖ ଦେଖ कितना बड़ा पिकअप ଚାଲ ଧାମ ଯିବାକୁ। ଏଇଟା ହେଲା ଗାଡ଼ି ପାର୍କିଂ। ତ ଆପଣ ନିଜେ ନିଜେ ବି ଯାଇପାରିବେ ଗାଡ଼ି ନେଇକି ଉପରକୁ। 40 ଟଙ୍କା ଲାଗୁଛି ଗାଡ଼ି ନେବା ପାଇଁ। ଧନ୍ୟବାଦ ଭାଇ। ଏବେ ଆମେ ଯାଉଛୁ ସିद्धେଶ୍ୱର ଧାମ। ଦେଖିବା ଉପରେ ମନ୍ଦିର କେମିତି କ'ଣ ଅଛି। ପାହାଡ଼ ଉପରକୁ ବହୁତ ଏକ୍ସାଇଟେଡ୍। ପାହାଡ଼ ଉପରକୁ ଯିବା ପାଇଁ ଆଉ ବହୁତ ଏକ୍ସାଇଟେଡ୍ ଅଛୁ। ପାହାଡ଼ ଉପରେ ମନ୍ଦିରଟେ। ଦେଖିବା କ'ଣ ହେବ। ହଁ ଗାଡ଼ି ଯିବ ମାମା କହିଲ। ଦେଖ ସେ ପାହାଡ଼ ଉପରକୁ ଆମେ ଯିବ। ତମେ ଆଗକୁ ପଳେଇ ଆସିବ ଅଧିକା ଆଉ। ଆମେ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ପାହାଡ଼ ଉପରକୁ ଯାଉଛନ୍ତି ନା? ଗାଡ଼ି ବି ଯାଉଛି ପାହାଡ଼ ଉପରକୁ। ଦେଖି ଆଚ୍ଛା ସବୁ ଖାଉଛନ୍ତି ମହାପ୍ରସାଦ ଏଠି ବଢ଼ିଆ। ଆଚ୍ଛା ଏଠି ଦୋକାନ ଫୋକାନ ବି ଅଛି। ସିଦ୍ଧେଶ୍ୱର ଧାମ ଯିବା ପାଇଁ ହେଇଛି। ଆମେ ଚଢ଼ିଲୁ ପାହାଡ଼ ଉପରକୁ। ଆଚ୍ଛା ଆଚ୍ଛା ଆରେ ବା ବଢ଼ିଆ। ପୁରା ମହାନଦୀ ସାଇଡ଼୍ରେ ବା ଦେଖନ୍ତୁ ପୁରା ମହାନଦୀ ସାଇଡ଼୍ରେ ସିଦ୍ଧେଶ୍ୱର ଧାମ। ୱାଓ ୱାଓ ହେଇଗଲା। ଆମେ ଏବେ ସିଦ୍ଧେଶ୍ୱର ଧାମ ଯାଉଛନ୍ତି। ଆରେ ବା ବଢ଼ିଆ ଜାଗାଟା ତ। ଘାଟି ଫାଟି ବି ଅଛି, ପାହାଡ଼ ବି ଅଛି। ଆରେ ବା ବଢ଼ିଆ ଜାଗା ହେଇଛି। ସିଦ୍ଧେଶ୍ୱର ଧାମକୁ ଯିବା ପାଇଁ ଭଲ ରାସ୍ତାଟା ବି ହେଇଛି। ରାସ୍ତା ବି ସେତେ ଖରାପ ନୁହଁ ଆଉ ଏତେ ଭଲ ବି ନୁହଁ, ବଟ୍ ଭଲ। ପୁରା ସମୁଦ୍ର ସମୁଦ୍ର କହୁଛି ଆମର ମନ୍ଦିରଟା ପୁରା ନଦୀ କୂଳ ପାଖରେ ପୁରା। ତ ସେଠି ବହୁତ ବଢ଼ିଆ ଅଛି। ଫାଇନାଲି ଆମେ ଆସିଯାଇଛୁ ସିଦ୍ଧେଶ୍ୱର ଧାମକୁ। ଦେଖନ୍ତୁ କେତେ ବଢ଼ିଆ। ପୁରା ସମୁଦ୍ର ନଦୀ ପାଖ, ମହାନଦୀ ପୁରା ପାଖ। ସିଦ୍ଧେଶ୍ୱର ଧାମକୁ ନିତ୍ୟା ଦୌଡ଼ି ଦୌଡ଼ି ଯାଉଛି। ଚାଲ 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 ଚାଲ। ମାନେ ଆରାମ କର। ଭଗବାନ ବସିଛନ୍ତି ସିଦ୍ଧେଶ୍ୱର ଧାମରେ। ବାବା ପାଖରେ ଆପଣମାନେ ସମସ୍ତେ ଏଇଠି ରାତିରେ ବି ରହୁଛନ୍ତି? ହଁ ଆଚ୍ଛା ଆଚ୍ଛା ଆଚ୍ଛା। ଏଠି ଆମ ନନ୍ଦୀ ଅଛନ୍ତି। ସେଠି ଅଛି ମନ୍ଦିର। ନିତ୍ୟା ତା ମମିକି ନେଇକି ଆସିଛି। ଧୀରେ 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 ଆସ। ଏଠି ତ ଯଜ୍ଞ ଫଜ୍ଞ ହେଉଛି। ଚାଲ ଆହୁରି ବଢ଼ିଆ ଜାଗା। ଚାଲ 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 ଚାଲ। ଯଜ୍ଞ ମଣ୍ଡପକୁ ରାସ୍ତା ଆହୁରି ଅଛି। ଆଚ୍ଛା ଏପଟେ ଯଜ୍ଞ ମଣ୍ଡପକୁ ରାସ୍ତା ଅଛି। ଏଠି ବନ୍ଦ ଅଛି। ସାଉଣ୍ଡ କୁଆଡ଼େ କ'ଣ ଦେଖିବା। ପାହାଡ଼ ଏଇଠି ଦେଖନ୍ତୁ ପୁରା ପାହାଡ଼ ଉପରେ ପୁରା ଲାଷ୍ଟରେ ପାଣି ଦେଖାଯାଉଛି। ଏତେ ଦିନ ପରେ ଗୋଟେ ଗେଣ୍ଡା ଚାଲିବାର ଦୃଶ୍ୟ ଦେଖିବାକୁ ମିଳିବ। ଅଛନ୍ତି ନନ୍ଦୀ ମହାରାଜ। ନିତ୍ୟା ଆମର କାନ୍ଦୁଛି ଦେଖ, କାହିଁକିନା ତାକୁ ପାହାଡ଼ରେ ବହୁତ ଡର ଲାଗୁଛି। ସେଠୁ ନିତ୍ୟା କାନ୍ଦୁଛି। ପୁରା ପାହାଡ଼ ହିଁ ପାହାଡ଼। ସିଦ୍ଧେଶ୍ୱର ଧାମ କେତେ ହରିଆଲି, ବଢ଼ିଆ ଲାଗିଲା। କିନ୍ତୁ ଯାହାକୁ ଆସିକି ଏତେ ପାହାଡ଼ ଭିତରେ ବାବା ଅଛନ୍ତି।
बहुत बढ़िया लगे ये पाखे आपण मैंने भी आसतु देखु बहुत भल लगुच पूरा महानदी पाखे लोक भी आस झी कौन कहलु भल लगे ठाकुर देखिलु घंटी बजेलु केतरा घंटी बजेलु सब बजेदेल ना सब बजेदेले ना बाबा केतरा घंटी बजे आज ठाकुर आउ सिंदूर कोटा अच्छा मम्मी जोटा लगे सिंदूर तू जोटा लगे ठाकुर अच्छा तो ठाकुर देखलु ओम लिखाई गोटा ओम टा हाँ गुड अच्छा এটা ओम होची अच्छा ताले ठाकुर कोटा सिंदूर कोटा ठाकुर कोटा सेटा ठाकुर सिंदूर कोटा এটা सिंदूर ठाकुर कोटा ओके गुड खाली बुलिया को चिल करिया को आस बुलिया को चिल करिया आस हमको इतना बड़ा साइज रो पिकअप चाहिए कितना बड़ा चाहिए मंदिर जैसा ओके ओके कितने पानी देखो हमें भी रिटर्न कर ଏବେ ଆମେ ମମି ଘରକୁ ଯିବା ଆମେ ଏଠି ଗୋଟେ ପିକଅପ୍ ଦେଖିବା ଯିବା ମନ୍ଦିର ଦେଖିବା ପିକଅପ୍ ଦେଖିବା